ଜୟ ଶ୍ରୀରାମ। ଏବେ ବାସ୍ତବ ନିରପେକ୍ଷତା ଏବଂ କର୍ତ୍ତବ୍ୟନିଷ୍ଠର ଉଦାହରଣ ସାଜିଛି ଉତ୍ତରପ୍ରଦେଶ ସରକାର ଏବଂ ସେଠିକାର ପୋଲିସ ପ୍ରଶାସନ। 1978 ମସିହାରେ ହେଇଥିବା ହିନ୍ଦୁମାନଙ୍କ ନରସଂହାର, ଯେଉଁଥିରେ 200ରୁ ଉର୍ଦ୍ଧ୍ୱ ହିନ୍ଦୁ ପ୍ରାଣ ହରାଇଥିଲେ ଏବଂ ନିଜ ଜୀବନ ରକ୍ଷା କରିବା ପାଇଁ ଅନେକ ହିନ୍ଦୁ ସେଠି ନିଜ ଧନ ସମ୍ପତ୍ତି, ଜାଗାବାଡ଼ି ଛାଡ଼ି ସେଠାରୁ ପଳାୟନ କରିଥିଲେ। ଏବେ ଉତ୍ତରପ୍ରଦେଶର ସରକାର ଏବଂ ସମ୍ଭଲର ପୋଲିସ ପ୍ରଶାସନ ସେମାନଙ୍କୁ ତାଙ୍କ ଜମି ଫେରାଇ ଦେଉଛନ୍ତି। ଆପଣମାନେ ଦେଖୁଥିବା ଏ ଫଟୋଟି ତୁଳସୀରାମ, ଯିଏକି ସମ୍ଭଲର ଜଣେ ଦଳିତ ସମ୍ପ୍ରଦାୟର ବ୍ୟକ୍ତି, ତାଙ୍କୁ ତାଙ୍କ ଜମି ଫେରାଇ ଦିଆଯାଇଛି, ଯେଉଁ 2 ବିଘା ଜମି ଉପରେ ଶାହବାଜ ନାମକ ଗୋଟିଏ ଶାନ୍ତିଦୂତ ଜବରଦଖଲ କରି ରହିଥିଲା। ତେବେ ଆମ ଭାରତବର୍ଷର ସମସ୍ତ ରାଜ୍ୟର ସରକାରମାନଙ୍କୁ ଉତ୍ତରପ୍ରଦେଶ ଠାରୁ ପ୍ରେରଣା ନେଇ ଏଇଭଳି ନିରପେକ୍ଷ କାର୍ଯ୍ୟ କରିବା ଉଚିତ। ଆପଣମାନେ ବୁଦ୍ଧିମାନ। ଜୟ ଶ୍ରୀରାମ।